ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଦିଅଁ ବିବାହ ଉପଲକ୍ଷେ କମିଟି ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ବିରାଟ ଆୟୋଜନ କରାଯାଇଛି। ଏଥିରେ ଆମ ଗୁଆଝର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଅନ୍ୟାନ୍ୟ କ୍ଲବ, ଦଳ ମତ ନିର୍ବିଶେଷରେ ସବୁ ଦଳର କର୍ମକର୍ତ୍ତାମାନେ ଆମେ ଏକାଠି ହେଇ 52 ବର୍ଷରୁ ଉର୍ଦ୍ଧ୍ୱ ଏ ଶୀତଳ ଷଷ୍ଠୀ ଉତ୍ସବ କରିଆସୁଛୁ। ଏ ବର୍ଷ ମଧ୍ୟ ଉଚ୍ଚକୋଟୀର ହେବ। 52 ଦଳ ଦିଅଁ ବିବାହ ପାଇଁ ଯେତେବେଳେ ଆସିବେ କାଲି, ତାଙ୍କୁ ବିରାଟ ପଟୁଆରେ କେଦାରଗୌରୀ ଅଣାଯିବ। ସେଠି ପାର୍ବତୀଙ୍କ ସହିତ ବିବାହ କରାଯିବ, ବାସୁଦେବ ରହିବେ। ତା ପରଦିନ ମାନେ 11 ତାରିଖ ଦିନ ବିରାଟ ପଟୁଆରରେ 52 ଦଳ ପ୍ରଶେସନରେ ପାର୍ଟିସିପେଟ୍ କରିବେ। କଳାକାରମାନେ ଭାରତ ବାହାରୁ ଆସୁଛନ୍ତି, ଭାରତ ଭିତରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ପ୍ରଥମ ଦିନ ଯେଉଁ ଆସିବେ ବିବାହ ହେବ, ବିବାହ ସରିଲା ପରେ 11 ତାରିଖ 8ଟାରେ କେଦାରଗୌରୁ ବିରାଟ ପଟୁଆରେ ତାଙ୍କୁ ନିଆଯିବ। ସିଂହଦ୍ୱାର ସଜା ସରିଛି, ବିରାଟ ଗେଟ୍ କରାହେଇଛି, ବଡ଼ଦାଣ୍ଡକୁ ଆଲୋକରେ ସଜା ହେଉଛି, ମାଇକରେ ସଜା ହେଉଛି, ଗେଟ୍ରେ ସଜା ହେଉଛି, ମେଢ଼ ହେଉଛି। ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ଜନସାଧାରଣ ଲିଙ୍ଗରାଜ ପାର୍ବତୀଙ୍କ ବିବାହକୁ ଉଚ୍ଚକୋଟୀର କରିବା ପାଇଁ ସହଯୋଗ କାମନା କରୁଛୁ। ଖୁବ୍ ବଢ଼ିଆ ହେବ। କେବଳ ଏ ବର୍ଷ ଦେଖିବାକୁ ପାଇବେନି ବାଣ। ପୁରୀରେ ବାଣରେ ବହୁତ ଲୋକ ମରିଯିବା ହେତୁ ସରକାର ବନ୍ଦ କରିଦେଇଛନ୍ତି, ବାଣ ଫୁଟେଇ ପାରିବେନି, ଡିଜେ ବଜେଇ ପାରିବେନି। ଆଉ ସବୁ ପ୍ରକାର ବାଜା ବଜେଇ ପଶୁପକ୍ଷୀ ନାଚ କରି, ନାଗା ନାଚ କରି ପ୍ରଭୁ ଲିଙ୍ଗରାଜଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରେଇବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ। ଏବଂ କାଲି ଆମର ଗୋଟେ ଚନ୍ଦନ ପର୍ବ ହୁଏ। ଯେଉଁମାନେ ଲିଙ୍ଗରାଜଙ୍କର ବରଯାତ୍ରୀ କାଲି ହେବେ, ଏଇଠି ଗାଧେଇବେ, ଚନ୍ଦନ ବେଶ ହେବେ, ମଲ୍ଲିମାଳ ପିନ୍ଧିବେ, ଗୀତ ଫିତ ଗାଇବେ, ଲିଙ୍ଗରାଜଙ୍କ ବରଯାତ୍ରୀ ହେବେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ। କାଲି ସନ୍ଧ୍ୟାରେ ଗୁଆଝର ଆସି ଗାଧେଇବେ, ଲିଙ୍ଗରାଜ ବରଯାତ୍ରୀ ହେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ମୁଖ୍ୟମନ୍ତ୍ରୀ କାଲି ଘୋଷଣା ଘୁଞ୍ଚିଗଲା, 12 ତାରିଖ ହବ। ତାଙ୍କ କଥା କିଏ କହିବ? ଆଏ ନରେନ୍ଦ୍ର ମୋଦି କାଲି ଶପଥ ନେବେ, ତାଙ୍କ ଦଳ ଜିତିଛି। ଏ ସରି, ଆଜି ନେବେ ନା, ସନ୍ଧ୍ୟା 7ଟାରେ ସେ ଫାଇନାଲ କରିବେ ତାଙ୍କର କିଏ ହବ ମୁଖ୍ୟମନ୍ତ୍ରୀ। ସେ ଯାହାକୁ ଫାଇନାଲ କରିବେ, ଆମେ ଲୋକ ପ୍ରତିନିଧି, ଲୋକଙ୍କ ଭଲ ମନ୍ଦରେ ଯିବୁ ନେତାଙ୍କ ପାଖକୁ। ଯିଏ ମୁଖ୍ୟମନ୍ତ୍ରୀ, ମୁଁ ସମସ୍ତଙ୍କ ପାଖକୁ ଯାଇ କାମ ଆଦାୟ କରିଛି। ବିଶ୍ୱନାଥ ଦାସ, ରାଜେନ୍ଦ୍ର ନାରାୟଣ ସିଂଦେଓ, ଜାନକୀ ପଟ୍ଟନାୟକ, ବିନାୟକ ଆଚାର୍ଯ୍ୟ, ଗିରିଧାରୀ ଗମାଙ୍ଗ, ଆମର ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, ହେମାନ୍ତ ବିଶ୍ୱାଳ, ନବୀନ ପଟ୍ଟନାୟକ ସମସ୍ତେ କାମ କରିଛନ୍ତି। ଲୋକଙ୍କ କାମ ନେଇକି ଆମେ ଯାଉ, ସେ କରିଦିଅନ୍ତି। ଯିଏ ହେବ ମୁଖ୍ୟମନ୍ତ୍ରୀ, ଯିଏ ହେବେ ମନ୍ତ୍ରୀ, ଯିଏ ଯେଉଁ ସେକ୍ରେଟାରୀ ଦାୟିତ୍ୱରେ ଥିବେ, ଆମେ ଲୋକ ପ୍ରତିନିଧି, ଲୋକ କାମ ନେଇକି ଯାଉ, ସମସ୍ତେ ସାହାଯ୍ୟ କରନ୍ତି, ଜାଣନ୍ତି ଏ ଲୋକଙ୍କ କାମ ପାଇଁ ଆସିଛନ୍ତି। ତେଣୁ ଧନ୍ୟବାଦ, ସମସ୍ତେ କରିଛନ୍ତି। ଏଥର ବି ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ଅଭିନନ୍ଦନ। ଆମେ ତାଙ୍କ ପାଖକୁ ଯାଇ ଲୋକଙ୍କ କାମ କରିବୁ। ନିମନ୍ତ୍ରଣ ଆଇଲେ ଯିବୁ। ମୁଁ ଗୁଞ୍ଜି ହେଇ ମୋ ଜୀବନରେ କେଉଁଠି ଯାଇନି। ଯୋଉଠି ସମ୍ମାନର ଟିକେ ନିମନ୍ତ୍ରଣ ଆସିବ, ମୁଁ ସିଓର ଯିବି। ମୁଁ କହିପାରିବିନି, ତାଙ୍କ ଦଳ କଥା ମୁଁ କହିପାରିବିନି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ଏଠି ରହିଛି ନବୀନ ପଟ୍ଟନାୟକ ପାଇଁ, ସେଠି ରହିଛି ରାହୁଲ ଗାନ୍ଧୀ ପାଇଁ। ଏଠି ମୋ ପୁଅ ହାରିଯାଇଲେ ମଧ୍ୟ 4,83,000 ଭୋଟ ଦେଇଛନ୍ତି। ପାଦୁକୁ ଜୁହାର। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ମଧ୍ୟମ, ଆମର ଉତ୍ତର ବାଲିଅନ୍ତା, ବାଲିପଦା ଭୋଟର ଭାଇମାନଙ୍କୁ ଧନ୍ୟବାଦ। 4,83,000 ମୋର ପୁଅକୁ ଦେଇଛନ୍ତି। 4 ଥର ପ୍ରାଇମ୍ ମିନିଷ୍ଟର ହେଇଛି ଭୋଟ ପ୍ରଚାର, ତିନିଟା ମୁଖ୍ୟମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର, ହେମା ମାଳିନୀ, କୋଟି କୋଟି ଟଙ୍କା, ମାତ୍ର 12,000 ଭୋଟରେ ସେ ଜିତିଛନ୍ତି। ଧନ୍ୟବାଦ ମୋ ଭୋଟର ଭାଇ ଭଉଣୀମାନେ, ଏତେ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେଇଛନ୍ତି। କାଲି ଆପଣ ନବୀନ ନିବାସ ଯାଇଥିଲେ, କଣ ସେଠି ଆଲୋଚନା? ଆ ନିମନ୍ତ୍ରଣ କରିବାକୁ। କଣ କହିଲେ ମୁଖ୍ୟମନ୍ତ୍ରୀ? ଆପଣ ତାଙ୍କୁ କଣ କହିଲେ ମୁଖ୍ୟମନ୍ତ୍ରୀ? ମୁଁ ଆମେ ସମସ୍ତଙ୍କୁ ଡାକୁ। ଶୀତଳ ଷଷ୍ଠୀ ଡାକିବାକୁ ଯାଇଥିଲି, ଦେଇଛି, ନିମନ୍ତ୍ରଣ ଦେଇକି ଆଇଛି। ନା ସୁର ରାଉତରାଙ୍କୁ ଧରିକି 2029 ପାଇଁ ଯୋଜନା ଆରମ୍ଭ ହବ? ନାଇଁ, ମୁଁ ଯାଇଥିଲି ଶୀତଳ ଷଷ୍ଠୀକି। ଆମେ ସମସ୍ତଙ୍କୁ ଡାକୁ। ଆମେ ଅପରାଜିତା ଷଡ଼ଙ୍ଗୀ ଡାକିଛୁ, ସିଂକି ଡାକିଛୁ, ଜେନା ଏମଏଲକୁ ଡାକିଛୁ, ରାଉତ ଉତ୍ତରକୁ ଡାକିଛୁ। ଆମର ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଡାକୁ। ବାବୁ ସିଂକି ଡାକିଛୁ। କଂଗ୍ରେସର ସଭାପତିଙ୍କୁ ଡାକୁଛନ୍ତି ନା ନାଇଁ? ସମୟ ତାଙ୍କୁ ଡାକିଛି, ଶରତ ପଟ୍ଟନାୟକ ଡାକିଛି, ମନ୍ମଥ ସାମଲକୁ ଡାକିଛି। ଆମେ ଦଳ ମତ ନିର୍ବିଶେଷରେ ଲିଙ୍ଗରାଜଙ୍କ ସେବା। କ'ଣ ସର୍ତ୍ତ? ଏଠି ସମସ୍ତ ସମାନ, ଏଠି କେହି ଆମ ଆଗେ ବଡ଼ ନୁହଁ। ମୁଖ୍ୟମନ୍ତ୍ରୀ ଆପଣ କଣ କହିଲେ? କିଛି ଆଲୋଚନା ହେଲା କି ନା କିଛି ନାହିଁ? ମୁଁ ଡାକିଛି, ସାର୍ ଆପଣ ଆସିବେ, ଭାରି ଖୁସି ହେଲେ, ଯାହା ହଉ ଆପଣ ଆସିଛନ୍ତି ନିମନ୍ତ୍ରଣ କରିବା ପାଇଁ। ଶୀତଳ ଷଷ୍ଠୀକି ଡାକିଛି ମୁଁ କାଲି, ଆସନ୍ତୁ ଲିଙ୍ଗରାଜଙ୍କ। ପାଣ୍ଡିଆନ ଥିଲେ? ନାଇଁ, ପାଣ୍ଡିଆନ ରାଜ୍ୟର ଯେଉଁ ଉପକାର କରିଛନ୍ତି, ରାଜ୍ୟର ଯେଉଁ ପରିବର୍ତ୍ତନ କରିଛନ୍ତି, ରାଜ୍ୟରେ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ରାସ୍ତା ଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା, ମୁଁ ତ ଅତ୍ୟନ୍ତ ତାଙ୍କ ଉପରେ ଖୁସି। ସେ ଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯିବ। ଆଜି ନିମନ୍ତ୍ରଣ ତାଙ୍କ ପାଖକୁ ପଠେଇବି। ଆପଣଙ୍କ କଥାରେ ମୁଖ୍ୟମନ୍ତ୍ରୀ ରାଜି ହେଲେ ଆସିବେ ବୋଲି କହିଲେ ନା କଣ? କହିଛନ୍ତି। ଯାହା ହଉ, ଏ ସମୟରେ ଆପଣ ଆମକୁ ଆଜି ଖୋଜିଛନ୍ତି, ଧନ୍ୟବାଦ।